କଟିକି ସିନା ଆଜ୍ଞା କିଣିକି ନେଇକି ପଳେଇ ଆସିଲି, ହେଲେ କ'ଣ କରିବି କ'ଣ କରିବି ଭାବୁ ଭାବୁ ମୁଣ୍ଡକୁ ଏହି ଆଇଡ଼ିଆଟା ଆସିଲା। ମୁଁ କହିଲି, ଚାଲ ନିଶ୍ଚୟ ଥରେ ଟ୍ରାଏ କରିବା, କେମିତି ହେଇଛି କି ବା କେମିତି ଲାଗୁଛି। ପ୍ରଥମେ କଟିକିକୁ ଭଲ ଭାବରେ ଧୋଇକି, ତାକୁ ସଫା କରିକି, ତା ମୁଣ୍ଡିକୁ ଦୁଇ ସାଇଡ଼ରୁ କାଟିକି ତାକୁ ମଝିରେ ଫେଡ଼ା କରିଦେଲି। ତାପରେ ଗୋଟେ କରେଇରେ ଦେଲି ପାଣି। ପାଣି ଗରମ ହେଲା ପରେ କାଟିକି ରଖିଥିବା କଟିକିକୁ ଦେଇକି, ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ସିଝେଇ ଦେଲି। କଟିକିଟା ସିଝିବା ପରେ ତାର ମଝିର ମଞ୍ଜିକୁ କାଢ଼ିକି ସେଥିରେ ପିଆଜ, ବେସନ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, କସ୍ତୁରୀ ମେଥି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ସେ ଯେଉଁ ମଝିରେ ଫାଙ୍କା ହେଇଯାଇଥିଲା କଟିକିର, ସେ ଭିତରେ ପେଷ୍ଟକୁ ଦେଇକି ତାକୁ ଭଲ ଭାବରେ ଲଗେଇକି ଗୋଟେ ତାୱା ଗରମ କଲି। ତାୱାରେ ଦେଲି ତେଲ। ତେଲ ଗରମ ହେଲା ପରେ କଟିକିକୁ ପକେଇକି ପୁରା ଦି ସାଇଡ଼୍ ଆଡ଼ୁ ସାଇଜ୍ରେ ପୁରା ରଙ୍ଗ ତରତର କରିକି ଭାଜିଦେଲି। ରେଡ଼ି ହେଇଗଲା କଟିକିର ନୂଆ ଆଇଟମ୍। ହେଲା ନା କ'ଣ ଦେବି, ଏପର୍ଯ୍ୟନ୍ତ ଭାବି ପାରିଲିନି।